ମହାପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଏ ବାଳ ଗୋପାଳ ରୂପରେ କି ଅପରୂପ ରୂପ ଧାରଣ କରିଛନ୍ତି। ଏ ରୂପକୁ ଦେଖିଲା ପରେ ଏ ଦେବ ସିଂହଙ୍କର ନେତ୍ର ଜୀବ ଆଜି ପବିତ୍ର ହେଇଗଲା। ପ୍ରଭୁ ପବିତ୍ର ହେଇଗଲା। ନିତ୍ୟ ତେଜ ସେହି ଦେଖ ଠାକୁର ଅସୁର ମାନେ କତ୍ରାସୁର ସୃଷ୍ଟି ହେଇ ଧ୍ୱଂସ ହେଇ ମୁଖୀ। ଆପଣ ସବୁ ଜାଣି ଅଜଣା ହେଲେ ଏ ସୁନ୍ଦର ସୃଷ୍ଟିର ପରିସମାପ୍ତି ଘଟିବ ଠାକୁର। ଉଠା ପ୍ରଭୁ ଜଗତ ଠାକୁର। ଉଠା ପ୍ରଭୁ ଜଗତ ଠାକୁର। हे बंशीधारा उठा प्रभु जगत ठाकुर। सोइले ठाकुर पृथ्वी भरोसा शिव किए धरा भार। हे बंशीधारा उठा प्रभु जगत ठाकुर। हसी खेली गोपापुरा भूलिला सब ठाकुर।